ହଲିଆକାନି ଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ରାଜୀବ ଉଚ୍ଚ ବିଦ୍ୟାଳୟ ଖଲିଆକାନି ଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକ ସୁସ୍ଥ ପରିବେଶ ଗଠନରେ ବୃକ୍ଷର ଭୂମିକା ସମ୍ପର୍କରେ ବକ୍ତାମାନେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମଟି ସମାଜସେବୀ ସୁନୀଲ ନାୟକଙ୍କ ନେତୃତ୍ୱରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂଚରଣ ମଙ୍ଗରାଜ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଡମ୍ବରୁଧର ସେନାପତି, ୱାର୍ଡ଼ ମେମ୍ବର ସାଲେବାନ ମଙ୍ଗରାଜ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ବିଜେପି ମଣ୍ଡଳ ସଭାପତି ପ୍ରଦୀପ ପଣ୍ଡା, ଶିକ୍ଷକ ସୁଧାଂଶୁ ମୁଣ୍ଡଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍। ଭାଇ ଆଜି କ'ଣ କାର୍ଯ୍ୟକ୍ରମ ରଖିଥିଲେ? ଆଜି ମୁଁ ବୃକ୍ଷରୋପଣ ରଖିଥିଲି ସାର୍। ଆମର ଖଲିଆକାନି ଶିକ୍ଷକ ଆର୍ ଶିକ୍ଷୟିତ୍ରୀ ଆରୁ ଆମର ସ୍କୁଲ ଆମର ଭାଇ ଭଉଣୀ ଷ୍ଟୁଡେଣ୍ଟ ମାନକେ ଭେଟାଇ କରି ବୃକ୍ଷରୋପଣ କରିଥିଲେ ସାର୍।